सरपंच बाबू स्कूल टाइम करथली सब ठीक ठाक अछि तो ए कतडा गोष्ठी अबे ए स्कूल टा मु करथली ठीक अछि लेखा बेखा सब ठीक अछि ଆଜି ମନ କଣ ଖାଲି ଧକ ଧକ ହଉଛି ହାତ କୁଣ୍ଡେଇ ହଉଛି ଆହୁରି ବି କଣ ଛାଡ଼େ ଭିତରେ ହେଇଯାଉଛି ମୋର ଇଲେକ୍ସନ ବୋଧେ ପାଖେଇ ଆସିଲାଣି। ମଉସା ନମସ୍କାର କିଏ କିରେ ବାପା କିଏ ମୁଁ ଜାଣିପାରୁନି ତ ତୁ କୋଉଠୁ ଆଇଛୁ? ମଉସା ମୁଁ ପା ସରପଞ୍ଚରେ ଠିଆ ହଉଛି ମଉସା ତମର କଣ ଦରକାରଟା କୁହ? ଆରେ ବାପା ତୁ କଣ ଦେଇପାରିବୁ ମୁଁ ଯା ମାଗିବି ଜେସିବି ବେ ହାଣ୍ଡି ମଉସା କଣ ମାଗୁଛି କି ରେ? ବାବୁ ସୁବା ଜେସିବି ମାଗୁଛି।